ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ହୀରାକୁଦ ଡ୍ୟାମ୍ ସମ୍ବଲପୁରର ସବୁଠାରୁ ବଡ଼ ଡ୍ୟାମ୍ ହେଲା ହୀରାକୁଦ ଡ୍ୟାମ୍। ବର୍ତ୍ତମାନ ଆମେ ଆସି ପହଞ୍ଚାଇଛୁ ହୀରାକୁଦ ଡ୍ୟାମ୍ରେ। ମୁଁ ଟୋଟାଲି ଦେଖାଉଛି ଉପରଟା ହୀରାକୁଦ ଡ୍ୟାମ୍ର। ଟିକେ ଜୁମ୍ କରିଦେବା, ଟିକେ ଜୁମ୍ କରିଦେବା, ଆଉ ତ ଜୁମ୍ ହେଉନି। ଏତେ ବଡ଼ ଜାଗାଟା ଜୁମ୍ କେଉଁଠି ହେବ? ବହୁତ ଭଲ, ଇଆଡ଼େ ଟିକେ ସବୁ ଦେଖିବା ନା, ସିଟିଂ ଗୁଡ଼ା ଥାଉ। ଏତେ ଆକର୍ଷଣୀୟ ଜାଗା ହେଇଛି, ମାନେ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି ଦେଖିକି। ଇଆଡ଼େ ବି ଖାଲି ପାଣି, ଖାଲି ପାଣି, ଯୁଆଡ଼େ ଦେଖ ଖାଲି ପାଣି, ଯୁଆଡ଼େ ଦେଖିଲେ ପାଣି। ଡ୍ୟାମ୍ଟା ଏଇପଟରେ ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ୟୁଟ୍ୟୁବରେ ନିହାତି ଜଣେଇବେ କମେଣ୍ଟରେ। ବହୁତ କଷ୍ଟରେ ଆସୁଛି ଜାଗାକୁ, ଯେ
ସେଟା ଭାବୁଛି ନାହିଁ।